15 ତାରିଖରୁ 20 ମେ ପର୍ଯ୍ୟନ୍ତ ମା ତାରା ତାରିଣୀଙ୍କର ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ହେବା ପାଇଁ ଯାଉଛି ଆଉ ସେଥିପାଇଁ ପୁରା ତିଆରି ହୋଇଯାଇଛି ଆଉ ସ୍ପେଶାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସେ 18 ତାରିଖ ବୁଧବାର ଦିନ ନିଜ ଯୋଗଦାନ ଦେବା ପାଇଁ ଯାଉଛନ୍ତି ତ ଏ ଆଡ଼ମିନିଷ୍ଟ୍ରେସନ ତରଫରୁ ପୁରା ସେଠି ବ୍ୟବସ୍ଥା କରାଯାଇଛି ପାର୍କିଂ ଆରେଞ୍ଜମେଣ୍ଟ ଅଦର ଆରେଞ୍ଜମେଣ୍ଟସ ଡ୍ରିଙ୍କିଂ ୱାଟର ଟଏଲେଟ୍ ଫାସିଲିଟିଜ ଏସବୁ ଏ ଉତ୍ସବକୁ ନେଇକି ଆମର ତିଆରି ହୋଇଯାଇଛି ଏହା ସହିତ କେମିତି ଜନସାଧାରଣ ମାନେ ଆସିକି ଏ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇପାରିବେ ତାକୁ ନେଇକି ବି ବ୍ୟବସ୍ଥା କରାଯାଇଛି ତ ଆମେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଟ୍ରଷ୍ଟ କମିଟି ମା ତାରା ତାରିଣୀ ଟ୍ରଷ୍ଟ କମିଟି ତରଫରୁ କି ଆପଣ ଆସନ୍ତୁ ଆଉ ଏ ଉତ୍ସବରେ ଯୋଗଦାନ ଦିଅନ୍ତୁ ଏବଂ ମାଙ୍କର ଆଶୀର୍ବାଦ ନିଅନ୍ତୁ ରାଜ୍ୟ ସରକାର ତରଫରୁ ଇଏ ପ୍ରୋଜେକ୍ଟ ପାଇଁ ମା ତାରା ତାରିଣୀଙ୍କର ଯେଉଁ ଉନ୍ନୟନମୂଳକ ପ୍ରୋଜେକ୍ଟ ଅଛି ମନ୍ଦିର ଏବଂ ମନ୍ଦିରର ଯେଉଁ ଏରିଆ ଅଛି ତାର ଡେଭଲପମେଣ୍ଟକୁ ନେଇକି 117 କରୋଡ଼ର ଉର୍ଦ୍ଧ୍ୱ ଖର୍ଚ୍ଚ ହୋଇଯାଇଛି ୟା ଭିତରେ ଆପଣ ଦେଖନ୍ତୁ ଯଜ୍ଞ ମଣ୍ଡପ ଦୀପଘର ଭ୍ୟୁ ପଏଣ୍ଟ ମେଡ଼ିଟେସନ୍ ସେଣ୍ଟର ଆଡ଼ମିନିଷ୍ଟ୍ରେଟିଭ ବିଲ୍ଡିଂ ତା ଭିତରେ ପ୍ରସାଦ ମଣ୍ଡପ ତଳେ ମୁଣ୍ଡନ ହଲ୍ ତଳେ ମାର୍କେଟ କମ୍ପ୍ଲେକ୍ସ ପୁରା ଘାଟିର ସୁନ୍ଦର ରୋଡ଼ କି ଯେଉଁଠି ଆପଣ ପ୍ରକୃତିର ମଜା ନେଇପାରିବେ ତ ଏସବୁ ତିଆରି ହୋଇଛି ଉପରେ ଗଲା ପରେ ଋଷିକୁଲ୍ୟାର ଗୋଟେ ବ୍ୟୁଟିଫୁଲ୍ ସିନ୍ ଆପଣଙ୍କୁ ଦେଖିବାକୁ ମିଳୁଛି ଋଷିକୁଲ୍ୟା ନଦୀର ଆଉ ସ୍ପେଶାଲି ସେଠି ବିରାଟ ଜାଗା ସୃଷ୍ଟି ହୋଇଛି ୟା ସହିତ ପ୍ଲାଣ୍ଟେସନ ମଧ୍ୟ କରାଯାଇଛି ତ ୟା ଯୋଗୁଁ ଏକ ସେ ଶକ୍ତିପୀଠ ଗୋଟେ ଏକ ପର୍ଯ୍ୟଟନ ସ୍ଥଳ ହିସାବରେ ବି ଏବେ ସୁନାମ ହେବା ପାଇଁ ଯାଉଛି।